ଏଠାନେ ପୁରା ବହୁତ ତାମାନେ ତକଲିଫ ମିଳୁଛି, ଯେନ୍ଟାକି ତାମାନେ ଏନ୍ତା ହେଲେ ଲୋକମାନେ ବି ବହୁତ ପ୍ରକାର ପ୍ରୋବ୍ଲେମରେ ସେମାନେ ସାର୍ ଆଜି ନି ଆସ ଦେଖୁନ୍, କାଲି ପରଦିନ ଆସିଲୁ ଯେ କାଲି ଛୁଟି ବୋଇଲି, ତାପରେ କାଲି ତ ମାନିଗଲୁ, ତାପରେ କାଲି ଘରୁ ମୋର ବାପାର ସାଙ୍ଗେ ଆସିଲୁ ଆମେ, ଆରୁ ପୁରା 5 ବଜେନୁ ଇନ ପୁରା ବାପା ଘରେ ଖାଇଲେ, ମୁଇଁ ଆସିଲି ରୁଟି ଦୁଇଟା ଖାଇଲି, ତାର 5 ବଜେନୁ ପୁରା ନମ୍ବର ଲାଗି ଲାଗିକରି ପୁରା ତାମାନେ ସକାଳ ପାଖ ରହିଲୁ, ସକାଳ ପାଖ ଆସିଲା ପରେ ଇହାଦେ ଆର ଡକ୍ଟର ନାଇଁନ ସେ ବନ୍ଦ କରିଛ ବୋଲି କହୁଛନ୍, ମାନେ କିଛି କହିଦେତେ ବୋଲେ ବି ସାର୍ ସେଟା ବି ଲୋକ ନି ଆସ୍ତେ, ତାପରେ କି ବୁର୍ଲା ଲେଖିଦେତେ କି କେନ ଲେଖିଦେତେ ବୋଲେ ବି ଯାଇତୁ ତାମାନେ ତାମାନେ ମନ୍ନା ଗରୁଡ଼ ସାହୁ ସାର୍, ଆଉ ମୁଇଁ ଅର୍ଗାନାଇଜେସନ୍ ଗୋଟେ କାମ କରସି, ଆରୁ ବର୍ଷେ 2 ବରଷ ହେଲା ନାଇଁନକେ ଆସିକିରି, ମୋର ସେ ପାଇସ୍ ପ୍ରୋବ୍ଲେମ ଥିଲା, ପାଇସ୍ ପ୍ରୋବ୍ଲେମ ଥିଲା ପରେ ପୁରା ଏବେ 26 ତାରିଖ ଆସିକିରି ଦେଖାଲି ମୁଇଁ, ଆର୍ ତାପରେ ଅଲ୍ଟ୍ରାସାଉଣ୍ଡ କରବା ଲାଗି ଫେର୍ ଲେଖିଦେଲେ, କାଲି ଆସିଲୁ ବ୍ଲଡ଼୍ ଟେଷ୍ଟ କଲୁ, ଆର୍ ଗୋଟେ ଜାଗାରେ ସେ ଏଚ୍ ଆଇ ଭି ନି ହେଇପାରିଲା, ଫେର୍ ଆସ୍ବା ଲାଗି କହିଲେ ପୁରା ରୋଇ ନି ହେବାର, ପୁରା ଯେନ୍ଟାକି ତାମାନେ ଭେନ୍ଟା ସବୁ ପୁରା ଫୁଲି ଯାଇଛେ, ଆରୁ ଯେନ୍ଟାକି ତାମାନେ ପୁରା ବହୁତ ପେନ୍ ହେଉଛେ, ତାମାନେ କିଏ କାଛି ଶୁଣବାର ବି ନାଇଁ, ତାମାନେ କି ନ ମାଲପଡ଼ାନୁ ଆସିଛୁ ସାର୍, ଶୁଣିଥିଲା ମାଲପଡ଼ାନୁ, ଆରୁ ଏଇଟା ପୁରା 5-7 ଦିନ ହେଲାନ ଆର୍ କଣ୍ଟିନ୍ୟୁ ଆସୁଛୁ ତାମାନେ ସାର୍, ଏଇଟା ହସ୍ପିଟାଲ୍କେ ଆସିଛୁ ସାର୍, ଯେନ୍ଟାକି ଆମର ଅଲ୍ଟ୍ରାସାଉଣ୍ଡ କରବାର ଲାଗି ଆରୁ ଏକ୍ସରେ କରବାର ଲାଗି ଯେନ୍ଟା ଥିଲା, ଆଉ ଏଠାନେ ପୁରା ବହୁତ ତାମାନେ ତକଲିଫ ମିଳୁଛେ, ଯେନ୍ଟାକି ତାମାନେ ଏନ୍ତା ହେଲେ ଲୋକମାନେ ବି ବହୁତ ପ୍ରକାର ପ୍ରୋବ୍ଲେମରେ ସେମାନେ ସାର୍ ଆଜି ନି ଆସ ଦେଖୁନ୍, କାଲି ପରଦିନ ଆସିଲୁ ଯେ କାଲି ଛୁଟି ବୋଇଲି, ତାପରେ କାଲି ତ ମାନିଗଲୁ, ତାପରେ କାଲି ଘରୁ ମୋର ବାପାର ସାଙ୍ଗେ ଆସିଲୁ ଆମେ, ଆରୁ ପୁରା 5 ବଜେନୁ ଇନ ପୁରା ବାପା ଘରେ ଖାଇଲେ, ମୁଇଁ ଆସିଲି ରୁଟି ଦୁଇଟା ଖାଇଲି, ତାର 5 ବଜେନୁ ପୁରା ନମ୍ବର ଲାଗି ଲାଗିକରି ପୁରା ତାମାନେ ସକାଳ ପାଖ ରହିଲୁ, ସକାଳ ପାଖ ଆସିଲା ପରେ ଇହାଦେ ଆର ଡକ୍ଟର ନାଇଁନ ସେ ବନ୍ଦ କରିଛ ବୋଲି କହୁଛନ୍, ମାନେ କିଛି କହିଦେତେ ବୋଲେ ବି ସାର୍ ସେଟା ବି ଲୋକ ନି ଆସ୍ତେ, ତାପରେ କି ବୁର୍ଲା ଲେଖିଦେତେ କି କେନ ଲେଖିଦେତେ ବୋଲେ ବି ଯାଇତୁ ତାମାନେ ତାମାନେ ସବୁ, ମାନେ ଆଜି ପୁରା ବହୁତ ପେନ୍ ହେଉଛେ ତାମାନେ, ଏଇଟା ଛଟପଟ ଛଟ ହେଇକରି ପୁରା ବହୁତ ଅସୁବିଧା ଲାଗୁଛେ ତାମାନେ।